নমস্কার দর্শক বন্ধু পলস স্টুডিওক আপনার স্বাগত করুছি আজ এক গম্ভীর রাজনৈতিক প্রসঙ্গ উপরে আলোচনা করা মনে পকা দু মশহ ও কংগ্রেস ক্ষমতার যাইছি যাইছি যে যাইছি আউ ফেপারুনি সক্রিয় রাজনীতি জানকিবল্লভ পট্টনাক ଦୂରେଇଗଲେ ଏବଂ କଂଗ୍ରେସର ପତନ ସେଇଠୁ ଆରମ୍ଭ ହେଲା ପୁରା ଦୁଇହଜାରରୁ ଦୁଇ ହଜାର ଉଣେଇଶ ପର୍ଯ୍ୟନ୍ତ ରାଜ୍ୟ କଂଗ୍ରେସର ସ୍ଥିତି ଦୁଇ ନମ୍ବରରେ ସୀମିତ ରହିଲା ସବୁଠୁ ପୁରୁଣା ରାଜନୈତିକ ଦଳ ଓଡ଼ିଶାରେ ଦୁଇ ନମ୍ବର ସ୍ଥାନରେ ଉଣେଇଶ ବର୍ଷ ଧରିକି ରହିବାରେ ସକ୍ଷମ ହେଲା ଅର୍ଥାତ୍ ପ୍ରମୁଖ ବିରୋଧୀ ଦଳ ହିସାବରେ କଂଗ୍ରେସର ଏଇ ଉଣେଇଶ ବର୍ଷ ଏବେ ଆସନ୍ତୁ ଦୁଇହଜାର ଉଣେଇଶ ପରଠାରୁ ଓଡ଼ିଶା କଂଗ୍ରେସର ସ୍ଥିତି ଉପରେ ନଜର ପକାଇବା ସମୟ ହେବ ନାହିଁ ବିସ୍ତୃତ ଭାବରେ କଂଗ୍ରେସର ରାଜନୈତିକ ସ୍ଥିତିକୁ ଆପଣଙ୍କ ପାଖରେ ରଖିବା ପାଇଁ ଦୁଇହଜାର ଉଣେଇଶ ଲୋକସଭାର ବା ଅନୁଷ୍ଠିତ ସାଧାରଣ ନିର୍ବାଚନର କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି ନଜର ପକାଇବା सीधा सिधास पुर लोकसभा आसन उपरे पुरी लोकसभा ने लडुवा कांग्रेस सांसद प्रार्थी मिलिलातिि दशमिक नौ चार प्रतिशत भोट तिन दशमिक नौ चारि प्रतिशत भोट पुरी लोकसभा आसन ने लडुवा संसदीय क्षेत्र क्षेत्रले लडुवा प्रार्थी को मिति म दुई हजार उन्नाइस गोटे लोकसभा उदाहरण देली आउनु दे यी पुसभा तिन दशमिक ন ভোট প্রত ভোট পাইলে কংগ্রেসর সাংসদ প্রার্থী অমানত উড়িগেলা হাই হাইভোল্টেজ ফাইট সেটি দেখা সেইপা মু আপনার সামগ্রিকভাবে দুই হাজার উনিশ রোট যদি আপনার দেখিবে যেটি শাসক দল পাখাপাখি পঁয়তাল্লিশ প্রত্যেক বিজু জনতা দল রই কংগ্রেসর ভোট প্রতোল খছি আসছিল এবং ମୁଁ ଏ କଥାଟି ଏଇଥିପାଇଁ ଆପଣଙ୍କ ପାଖରେ ରଖିଲି ଯେ ଦୁଇ ହଜାର ଉଣେଇଶରେ କଂଗ୍ରେସ ଦୁଇ ନମ୍ବରରୁ ତିନି ନମ୍ବର ସ୍ଥାନକୁ ଉନ୍ନୀତ ହେଲା ଅର୍ଥାତ୍ ଦୁଇ ନମ୍ବର ସ୍ଥାନରେ ଉଣେଇଶ ବର୍ଷ ସଂଘର୍ଷ କରିବା ପରେ ସବୁଠୁ ପୁରୁଣା ରାଜନୈତିକ ଦଳ ଓଡ଼ିଶାରେ ତିନି ନମ୍ବର ସ୍ଥାନକୁ ପଦୋନ୍ନତି ପାଇଲା ତାପରେ ଅନେକ ଗୁଡ଼ିଏ ଉପନିର୍ବାଚନ ହୋଇଛି ଚାରି ଚାରିଟି ଉପନିର୍ବାଚନ ଏବଂ ଶେଷ ଉପନିର୍ବାଚନର ଫଳାଫଳ ଆପଣଙ୍କ ପାଖରେ ରଖୁଛି ଯେ ପିପିଲି ବାଇ ଇଲେକ୍ସନ୍ ଯାହା ହେଇଥିଲା ସେଠି कंग्रेस प्रार्थी जी से मात्र चार हजार दुईश एकसठ खंड भोट पाई थी ले। भोट प्रतिशत थी दुई दशमिकन प्रतिशत पूरी लोकसभा तीन दशमिक नौ चार प्रतिशत सांसद प्रार्थी को कॉग्रेस मिलता बेले पिपली विधानसभा बाय इलेक्शन ने दुई दशमिकन छत तेणु कंग्रेस स्थिति जहा आ केवल से नुह ଆପଣ ଯଦି ଖୋଜିବାକୁ ଚେଷ୍ଟା କରିବେ ଦୁଇ ହଜାର ଉଣେଇଶ ପରେ ଉପକୂଳରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ କେଉଁଠି କଂଗ୍ରେସ କେଉଁଠି କଂଗ୍ରେସ ଅଛି ଅନେକ ସମୟ ହୁଏତ ଆପଣଙ୍କୁ ଲାଗିଯାଇପାରେ କଂଗ୍ରେସର ନେତାଙ୍କୁ ଖୋଜିବା ପାଇଁ ଉପକୂଳରେ ଖୋଜନ୍ତୁ ପଶ୍ଚିମରେ ଖୋଜନ୍ତୁ ଉତ୍ତରରେ ଖୋଜନ୍ତୁ ଦକ୍ଷିଣରେ ଖୋଜନ୍ତୁ ଏବଂ ନେତୃତ୍ୱ ଉପରେ ଯଦି ନଜର ପକାଇବେ ଯେ ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ସିଂଙ୍କଠାରୁ ଆରମ୍ଭ କରିକି କାର୍ଯ୍ୟକାରୀ ସଭାପତି ଥିବା ନବକିଶୋର ଦାସଙ୍କ ପର୍ଯ୍ୟନ୍ତ ଆଜି ବିଜୁ ଜନତା ଦଳରେ ସେଇଠି ସରିନି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ଠାରୁ ଆରମ୍ଭ କରିକି ପ୍ରଦୀପ ମାଝୀ ପ୍ରଫୁଲ୍ଲ ମାଝୀ ଧନୁର୍ଜୟ ସିଦ୍ଧୁ ଏ ସମସ୍ତେ ଆଜି ବିଜୁ ଜନତା ଦଳରେ ତେଣୁ ଉପକୂଳରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସବୁ ନେତା ଏବେ ବିଜେଡ଼ି ମୁହାଁ ଇଏ କ'ଣ ସଙ୍କେତ ଦେଉଛି ଆପଣ ବୁଝନ୍ତୁ ସେତିକି ନୁହେଁ ଯେଉଁ ଜିଲ୍ଲା ପରିଷଦ ଆସନ ପାଇଁ ବର୍ତ୍ତମାନ ନିର୍ବାଚନ ହେଉଛି ତା'ର ଯଦି ତାଲି ମାନେ ସଂଖ୍ୟା ଆପଣ ଦେଖିବେ ଆଠଶହ ବାଉନଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେଉଛି ଆଠଶହ ଛତିଶଟିରେ କଂଗ୍ରେସ ପ୍ରାର୍ଥୀ ଦେବାକୁ ସକ୍ଷମ ହୋଇଛି ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳର ଓଡ଼ିଶାରେ ସ୍ଥିତି ଯେ ପ୍ରାର୍ଥୀ ମିଳୁନାହାନ୍ତି ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ମିଳୁନାହାନ୍ତି ଆଠଶହ ବାଉନ ଜାଗାରେ ପ୍ରାର୍ଥୀ ଦେଇପାରୁନି କଂଗ୍ରେସ କେଉଁ ସ୍ଥିତିରେ କଂଗ୍ରେସ ରହିଛି ଆପଣ ଆଉ ଟିକେ ଚିନ୍ତା କରନ୍ତୁ ଏବଂ ଆହୁରି ସାଙ୍ଘାତିକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପୂର୍ବତନ ପି ସି ସି ସଭାପତି ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଗୃହ ବିଭାଗ ଦାୟିତ୍ୱରେ ଥିବା ସେତେବେଳର ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ଜଣେ ଟାଣୁଆ କଂଗ୍ରେସ ନେତା ହିସାବରେ ଯାହାଙ୍କୁ चित्रित करा अतितर सी कहले दु हजार चवीस साधारण निर्वाचन से आऊ लढवे नाही जण पूर्वतन पि सि सी सभापती कुठं जे आऊ से निर्वाचन परिषद आसन आसनं प्रार्थी मिळू ना पूर्वतन पि सि सी सभापती कहले निर्वाचन लढबी नाही इथे ओडीशा कॉंग्रेस स्थिती आग्रे या रखील यापरे टू क्रेसठू आशा करे କଂଗ୍ରେସଠୁ କର୍ମୀମାନେ କ'ଣ ଆଶା ଅଧିକ କରିପାରିବେ ଆପଣ ଭାବନ୍ତୁ ଏବଂ ଆଜି ଦିନର କଂଗ୍ରେସର ଏ ଦୟନୀୟ ସ୍ଥିତିରେ ଯାହା ଚର୍ଚ୍ଚା ବା ଆଲୋଚନା ହେଉଛି ଓଡ଼ିଶା ରାଜନୀତିରେ ନା ଓଡ଼ିଶା କଂଗ୍ରେସରେ ଜଣେ ସଶକ୍ତ ସଭାପତି କିଏ ନୂଆ ଆସୁଛନ୍ତି ସଭାପତି ହେବା ପାଇଁ ଯେଉଁମାନେ ଉତ୍ସୁକତା ପ୍ରକାଶ କରୁଥିଲେ ଦୁଇ ଚାରି ମାସ ଛଅ ମାସ ବା ବର୍ଷେ ପୂର୍ବରୁ ସେମାନେ ନିରବ ହୋଇଗଲେଣି ସେମାନଙ୍କୁ ସଭାପତି ହେବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସର ଲୋକ ଚାହୁଁ ନାହାନ୍ତି भला भी मिलू जे भल प्रभारी को मिलुन्छ जि संगठन को जीवित गरे कोमारे को ता ताबि नुहेँ भल प्रभारी केही हैक ओडा आसेको जहाँ दलीय हाइकमाडको तरफ्रु विभिन्न समय संकेत सङ्केत स्पष्ट हुन्छ तेणु आपे भावु कङ्ग्रेस र स्थिति कन् कङ्ग्रेस र स्थिति କଂଗ୍ରେସର ଦିଗ କଂଗ୍ରେସର ଗତି ୟାକୁ ଯଦି ନିରୀକ୍ଷେଇକି ଆପଣ ଦେଖିବେ ଆଗକୁ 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 ଯଦି ଆପଣ ଆଉ ଟିକିଏ ଯିବାକୁ ଚାହିଁବେ ଜାଣିବା ପାଇଁ ଚାହିଁବେ ବା ଦେଖିବା ପାଇଁ ଚାହିଁବେ କେବଳ ଆପଣଙ୍କୁ ଦେଖାହେବ ଅନ୍ଧାର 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 ଏଠି ଶେଷ କରିବେ ଆଜିର ପଲ୍ ଷ୍ଟୁଡ଼ିଓକୁ ନମସ୍କାର